ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରି ନ୍ୟାୟ ପାଉ ସତ୍ୟ ଉନ୍ମୋଚିତ ହେବା ପାଇଁ। ତେଣୁ ସତ୍ୟ ଉନ୍ମୋଚିତ ହେବା ପାଇଁ ଏବଂ ପରି ନ୍ୟାୟ ପାଇବା ପାଇଁ ଭଗବାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, ସମସ୍ତଙ୍କ ପାଖରେ ପ୍ରାର୍ଥନା, ପରି ନ୍ୟାୟ ପାଇବା ପାଇଁ ଏବଂ ସତ୍ୟ ଉନ୍ମୋଚିତ ହେବା। ଆପଣ କହିବା କଥା ପରି ନ୍ୟାୟ ପାଇନି ବର୍ତ୍ତମାନ ସମୟରେ।